ବୌଦ୍ଧ ଆଢ଼େଣୀଗଡ଼ ପଞ୍ଚାୟତର ରହିଛି 2 ୱାର୍ଡ। ବଣ ପାହାଡ଼ ଘେରା ଭିତରେ ରହିଛି ଏହି ଜନବସତି। 9 କିଲୋମିଟର ଜଙ୍ଗଲୀ ରାସ୍ତା ଅତିକ୍ରମ କଲା ପରେ ପଡ଼େ 5 ଗାଁ। ଜନସଂଖ୍ୟା ପ୍ରାୟ 2000 ଉର୍ଦ୍ଧ ହେବ। ଆଶ୍ଚର୍ଯ୍ୟର କଥା, ଏହି 5 ଖଣ୍ଡ ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ। ଲୋକେ ଖୋଲା କୂଅ ତଥା ପାହାଡ଼ି ନାଳର ପାଣି ପିଇ ବଞ୍ଚୁଛନ୍ତି। ଖରା ବର୍ଷା ଶୀତ ସବୁ ଏହି କୂଅ ଉପରେ ହିଁ ନିର୍ଭର କରେ। ସେ ଗୋଳିଆ ପାଣି ହେଉ ଅବା କୀଟପତଙ୍ଗ ମିଶା ପାଣି ହେଉ, ସ୍ଥାନୀୟ ପ୍ରଶାସନର ବେପରୁଆ କାର୍ଯ୍ୟ ଯୋଗୁଁ ଏହି ଅଞ୍ଚଳର ଲୋକେ ଏମିତି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ରୋଗରେ ବି ପଡୁଛନ୍ତି। ହେଲେ ଗୁହାରୀ ଶୁଣିବ କିଏ? ଆମ ଗାଁରେ ନଳକୂପ ନାହିଁ, ଆଉ ଗାଡ଼ି ବି ଆସିପାରୁନି, ଘାଟି ବାଟ ସବୁ ଅସୁବିଧା। ଆଉ ଏଇ ନଳକୂପ ପାଣିରେ କେତେ ଅସୁବିଧା ହେଉଛି, ପୋକ ଜୋକ ହୋଇଯାଉଛନ୍ତି, ପାଣି ବଡ଼ ଅସୁବିଧାରେ ଆମେ ଖାଉଛୁ, ଗୋବ୍ୟାଧି ସବୁ ହେଉଛି। ଦେଖୁଛନ୍ତି ସରକାର ତ ଗାଡ଼ି ବାଟ କିଛି ଯାଉନି ଆମକୁ, ଘାଟି ବାଟ, ଆଉ ସେଟା ଟିକେ ସରକାର କେମିତି ଉପକାର କରନ୍ତୁ। ଭାରି ବହୁତ ଅସୁବିଧା ହେଉଛି ପାଣି ପାଇଁ, ଆମେ କୂଅରେ ହିଁ ନିର୍ଭର କରୁଛୁ, କୂଅ ପାଣି ପିଉଛୁ। ବିଲ ବେଣା ଗୋଟେ କୂଅ ଅଛି, ସେଇଥିରେ ପାଣି ଯାଇକି ପିଇଲା ପରେ ବି ମାନେ ସେଇଟା ଶୁଖିଯାଏ। ତାପରେ ସେଠୁ ସେଠି ବି ବିଲ ଯେତେ ପାଣି ଗୁଡ଼ାକ ସେଠି ପଶେ, ପୋକ ଜୋକ ସବୁ ସେଇଠି ପଡ଼ୁଛନ୍ତି, ସେ ପାଣି ପିଇଲା ପରେ ରୋଗ ବ୍ୟାଧି ବି ବଢ଼ୁଛି। ସରକାରକୁ ଅନୁରୋଧ କରିବୁ କି ଆମେ ଆମ ପାଇଁ ଗୋଟେ କୂଅଟେ ଦିଅନ୍ତୁ। ଆଉ ଏ ତ ଗଲା ଗାଁର କଥା, ପଛର ଥାଉ, ଏଠାରେ ଥିବା ସ୍କୁଲ ମାନଙ୍କରେ ମଧ୍ୟ ଗୋଟିଏ ହେଲେ ନଳକୂପ ନାହିଁ। ଏହି ଅଞ୍ଚଳରେ ନଳକୂଅଟିଏ ଖୋଳାଯାଇ ନ ପାରିବାର ମୁଖ୍ୟ କାରଣ ହେଲା ନୀତିଦିନିଆ ରାସ୍ତା। ଯେଉଁଠି ପାଦ ଚଲା କଷ୍ଟକର ହୋଇପଡ଼େ, ସେଠାରେ ନଳକୂପ ଖୋଲିବା ପାଇଁ ଗାଡ଼ି ଯିବ କେମିତି? ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯିବା ପରେ ପରିସ୍ଥିତିକୁ ଅନୁଧ୍ୟାନ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ଗାଁରେ ଗୋଟେ ବି ନଳକୂଅ ନାହିଁ, ଏଇ କୂଅ ଏକା ଅଛି। କୂଅରେ କେତେ ବେଙ୍ଗ ମାଛି ସାପ ପୋକ ଜୋକ ପଡ଼ୁଛି, ସେଇ ପୋକ ଜୋକ ପାଣି ପିଇକି ଆମେ ଚଳୁଛୁ। ଖରାଦିନରେ ପାଣି ବି ଶୁଖିଯାଉଛି, ହେ ବିଲ ମଝିରୁ ପାଣି ଆଣିକି ପିଉଛୁ। ଆହୁରି ଯଦି ସରକାର କିଛି ଆମକୁ ପିଇବା ପାଣିର ସୁବିଧା କରନ୍ତେ ତାହେଲେ କିଛି ଭଲ ହୁଅନ୍ତା। ଆହୁରି ଆମ ନଲେଜରେ ଅଛି କେତେ ଗୁଡ଼ିଏ ଆମର ଜଳକ୍ଲିଷ୍ଟ ଏରିଆ ଅଛି, ଯେଉଁଠି ପାନୀୟ ଜଳର ଟିକେ ସମସ୍ୟା ପ୍ରତିବର୍ଷ ହୁଏ। ଆମେ ସେଗୁଡ଼ାକୁ ଆଇଡେଣ୍ଟିଫାଏ କରିଛୁ, ଆଉ ଆପଣ ଯେଉଁ ଗାଁ ଗୁଡ଼ିକ କହିଲେ ସେଗୁଡ଼ିକ ଆଉଥରେ ଆମେ ତା ଉପରେ ଦୃଷ୍ଟି ଦେବୁ। ଦରକାର ପଡ଼ିଲେ ଟ୍ୟାଙ୍କର ନେଇ ପାଣି ସେଠି ଯୋଗାଇବୁ, ଆଉ ଟ୍ୟୁବୱେଲ୍ ଯେଉଁ ଜାଗାରେ ହେଇପାରିବ, କେତେ ଜାଗାରେ ପାଣିର ସୋର୍ସ ନାହିଁ ତେଣୁ ଟ୍ୟୁବୱେଲ୍ ହେଇପାରୁନି, ଆଉ ଯଦି ସେ ପାଣିର ସୋର୍ସ ଆଭେଲେବୁଲ୍ ଥିବ ମୁଁ ଇଞ୍ଜିନିୟର ରାଡିଓଲେସନ୍ସକୁ ଇନ୍ଷ୍ଟ୍ରକ୍ସନ୍ ଦେବି, ଆଉ ଯଦି ସେଠି ହେଇପାରିବ ଟ୍ୟୁବୱେଲ୍ ବି ଖୋଲିଦେବୁ, କିଛି ଅସୁବିଧା। ନା ସବୁଦିନିଆ ରାସ୍ତାଟିଏ ହୋଇପାରୁଛି, ନା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନଳକୂପଟିଏ ଖୋଳାଯାଇପାରୁଛି। ତେବେ ବୌଦ୍ଧ ଜିଲ୍ଲାରେ ବିକାଶର କେଉଁ ଚିତ୍ର ଆଙ୍କୁଛନ୍ତି ସରକାର? ସମୟ ଆସିଛି ପ୍ରତିଶ୍ରୁତି ନୁହଁ ବରଂ ପଦକ୍ଷେପ ନେଇ କାର୍ଯ୍ୟକାରୀ କରିବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।